ଭାବନ୍ତୁ ଆପଣଙ୍କ ସାମ୍ନାରେ 365 ଦିନର କ୍ୟାଲେଣ୍ଡର ପଡ଼ିଛି। ପ୍ରତିଦିନ ଆପଣ 24 ଘଣ୍ଟା ପାଉଛନ୍ତି, କିନ୍ତୁ 12 ମାସ ପରେ ସେ 365ଟି ପୃଷ୍ଠା ମିଶିଗଲା ବେଳେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 କୋଟି ଟଙ୍କା ରହିଥାଏ। ହଁ, ଶୁଣିବାକୁ ସ୍ୱପ୍ନ ଲାଗୁଛି, କିନ୍ତୁ ସତ୍ୟ କଥା ହେଲା ଏହା ସମ୍ଭବ। ଆଜି ମୁଁ ଆପଣଙ୍କୁ 5ଟି ସେଇ ସିକ୍ରେଟ କହିବି, ଯାହାକି ସାଧାରଣ ଲୋକକୁ ଏକ୍ସଟ୍ରାଅର୍ଡିନାରୀ ମିଲିୟନାରିଜ୍ କରିଦେଇଛି। ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆପଣଙ୍କ ଲାଇଫ ଚେଞ୍ଜ କରିଦେଇ ପାରିବ ନିଶ୍ଚୟ। ନମସ୍କାର ବନ୍ଧୁମାନେ, ମୁଁ ଜୟନ୍ତ। ଆଜିର ଭିଡିଓରେ ଆମେ ଡିସ୍କସ କରିବା କେମିତି 1 ବର୍ଷରେ 1 କୋଟି ଟଙ୍କା କମାଇ ପାରିବା। ଟଙ୍କା କେବଳ ନୋଟ୍ସରେ ନୁହେଁ, ସେଟା ଫ୍ରିଡମ, ଅପରଚ୍ୟୁନିଟି ଓ ନିଜ ଜୀବନକୁ ଫୁଲଫିଲ୍ କରିବାରେ ପାୱାର ରଖିଥାଏ। କିନ୍ତୁ ମ୍ୟାକ୍ସିମମ୍ ଲୋକ 30-40 ବର୍ଷ ବହୁତ ପରିଶ୍ରମ କରିଲେ ମଧ୍ୟ 1 କୋଟି ଟଙ୍କା ସେଭ୍ କରି ରଖିପାରନ୍ତି ନାହିଁ। ତେଣୁ ଏ କଥାଟି ଶୁଣିଲେ 1 ବର୍ଷରେ 1 କୋଟି ଶୁଣିଲେ ବହୁତ ଇମ୍ପସିବଲ ନିଶ୍ଚୟ ଲାଗୁଥିବ। କିନ୍ତୁ ଇମ୍ପସିବଲ ୱାର୍ଡ ସେମାନେ ୟୁଜ କରନ୍ତି ଯେଉଁମାନେ ପ୍ଲାନିଂ, ଡିସିପ୍ଲିନ ଓ ଷ୍ଟ୍ରାଟେଜି ବିନା ନିଜର ଜୀବନ ବିତାଇଥାନ୍ତି। ଆମେ ଯଦି 365 ଦିନକୁ ପ୍ଲାନ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଆକ୍ସନ ନେବା, ତାହେଲେ ଇମ୍ପସିବଲ ୱାର୍ଡ ହିଷ୍ଟ୍ରି ନିଶ୍ଚୟ ବନେଇଦେବ। ତାହେଲେ ଆସନ୍ତୁ 5ଟି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଡିସ୍କସ୍ କରିବା। ପ୍ରଥମେ ତ ଆମେ ଶିଖିବାର ଅଛି କିପରି ଆମେ ଅଧିକ ଇନକମ୍ କରିବାର ଗୋଟିଏ ସ୍କିଲ୍, ହାଇ ଇନକମ୍ ସ୍କିଲ୍। ହାଇ ଇନକମ୍ ସ୍କିଲ୍ ହେଉଛି ସେହି ସ୍କିଲ୍ ଯାହାକି ମାର୍କେଟରେ ଡିମାଣ୍ଡ ଅଧିକ, ପେମେଣ୍ଟ ମଧ୍ୟ ମିଳିବ ଅଧିକ ଓ ଗ୍ରୋଥ ମଧ୍ୟ ହେବ ଅନଲିମିଟେଡ। ଉଦାହରଣ ସ୍ୱରୂପ ଡିଜିଟାଲ ମାର୍କେଟିଂ ଶିଖିବା, କପି ରାଇଟିଂ ଶିଖିବା, ଷ୍ଟକ୍ ଟ୍ରେଡିଂ ଶିଖିବା, ୱେବ୍ ଡେଭଲପମେଣ୍ଟ କିପରି ହୁଏ ଶିଖିବା, AI ବେସ୍ଡରେ ସ୍କିଲ୍ ଡେଭଲପ କରିବା, ୟୁଟ୍ୟୁବରେ କଣ୍ଟେଣ୍ଟ କ୍ରିଏସନ ମଧ୍ୟ ଶିଖିବା ଉଚିତ। ଓଡ଼ିଶା କିମ୍ବା ଇଣ୍ଡିଆରେ ଯୁବକମାନେ 10ରୁ 20 ହଜାର ସାଲାରୀ ଜବରେ ଲାଇଫ ୱେଷ୍ଟ କରୁଛନ୍ତି, କିନ୍ତୁ ଫ୍ରିଲାନ୍ସିଂରେ କପି ରାଇଟିଂ କରି ମାସକୁ 2ରୁ 3 ଲକ୍ଷ ସାଲାରୀ ପାଉଥିବା 21 ବର୍ଷର ଯୁବକମାନେ ମଧ୍ୟ ବହୁତ ଅଛନ୍ତି। ଯଦି ଡେଲି 4ରୁ 5 ଘଣ୍ଟା ଡେଡିକେଟେଡ କରି ସ୍କିଲ୍ ବିଲ୍ଡ କରିବା, 6 ମାସ ପରେ ଗୋଟିଏ କ୍ଲାଏଣ୍ଟ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରିବା। ମାସକୁ ଆମେ ନିଶ୍ଚୟ 3ରୁ 5 ଲକ୍ଷ ଟଙ୍କା ନିଶ୍ଚୟ ଇନକମ୍ କରିବା। ଦ୍ୱିତୀୟରେ, ମଲ୍ଟିପଲ ଇନକମ୍ ସୋର୍ସେସ୍। ବିଭିନ୍ନ ପ୍ରକାର ମାଧ୍ୟମରେ ଆମର ଇନକମ୍ କିପରି ଭାବରେ ବଢ଼ାଇବା। ଗୋଟିଏ ଇନକମ୍ ଯୋଉଠିକି ରିସ୍କ ଥାଏ, ବହୁତ ଇନକମ୍ ଯୋଉଠିକି ଫ୍ରିଡମ୍ ଥାଏ। ଭାବନ୍ତୁ ଗୋଟେ ସାଲାରୀ ହଠାତ୍ ବନ୍ଦ ହୋଇଗଲା କିମ୍ବା ବିଜନେସ୍ ଲସ୍ ହେଇଗଲା, ତେବେ ମଲ୍ଟିପଲ ଇନକମ୍ ସୋର୍ସ ନିଶ୍ଚୟ ରହିବା ଦରକାର। ଉଦାହରଣ ଦେଖିବା, ପ୍ରାଥମିକ ଜବ୍ କିମ୍ବା ବିଜନେସ୍, ଫ୍ରିଲାନ୍ସିଂ, ଗ୍ରାଫିକ ଡିଜାଇନ, ରାଇଟିଂ, କୋଡିଂ, ୟୁଟ୍ୟୁବ, ଇନଷ୍ଟାଗ୍ରାମ କଣ୍ଟେଣ୍ଟ କ୍ରିଏସନ କରିବା, ଷ୍ଟକ୍ ମାର୍କେଟ କିମ୍ବା ଟ୍ରେଡିଂ ଶିଖିବା, ରିଅଲ ଇଷ୍ଟେଟରେ ସାଇଡ ବିଜନେସ୍ କରିବା। ଛୋଟ ଛୋଟ ଇନକମ୍ ଷ୍ଟ୍ରିମ୍ ହେଉଛି ଧନର ସାଗର। 1 କୋଟି ଟଙ୍କା ଅର୍ନ କରିବାକୁ ହେଲେ ଆପଣଙ୍କୁ ମଲ୍ଟିପଲ ପାଇପଲାଇନ୍ସକୁ ଓପନ କରିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଧନୀମାନେ ପଇସା ସଞ୍ଚୟ କରନ୍ତି ନାହିଁ, ସେମାନେ ଇନଭେଷ୍ଟ କରନ୍ତି। ଏହାର ଉଦାହରଣ ହେଉଛି ୱାରେନ୍ ବାଫେଟ୍, ରାକେଶ ଝୁନଝୁନୱାଲା। ଏମାନେ ମ୍ୟୁଚୁଆଲ ଫଣ୍ଡରେ SIP କରନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତି, ଇଣ୍ଡେକ୍ସ ଫଣ୍ଡ କିଣନ୍ତି, ଗୋଲ୍ଡରେ ଇନଭେଷ୍ଟ କରନ୍ତି, କ୍ରିପ୍ଟୋ କରେନ୍ସିରେ ଟ୍ରେଡ କରନ୍ତି, ରିଅଲ ଇଷ୍ଟେଟରେ ମଧ୍ୟ ଏମାନେ ଟଙ୍କା ଇନଭେଷ୍ଟ କରିଥାନ୍ତି। ଗ୍ରୋଥ ସହିତ ଇନଭେଷ୍ଟ କଲେ 12 ମାସରେ 7.5ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ହୋଇଥାଏ। ସ୍କିଲ୍ ସହିତ ମଲ୍ଟିପ୍ଲାଇ ସୋର୍ସେସ୍ ସହିତ ଏହାକୁ ମଲ୍ଟିପ୍ଲାଇ କରିଦେଲେ ନିଶ୍ଚୟ 1 କୋଟି ଅସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ସ୍ମାର୍ଟ ଇନଭେଷ୍ଟମେଣ୍ଟ
ଆପଣ ଶୋଇଥିବା ସମୟରେ ମଧ୍ୟ ପଇସା ଆପଣଙ୍କ ପାଇଁ କାମ କରୁଛି। ସେଥିପାଇଁ ଇନଭେଷ୍ଟମେଣ୍ଟ ସ୍କିଲଟା ଶିଖିବା ନିଶ୍ଚୟ ଆବଶ୍ୟକ। ଇନଭେଷ୍ଟମେଣ୍ଟ ପ୍ଲସ୍ ସେଭିଂ ତାହେଲେ 50 ଲକ୍ଷ। ଯଦି ଗ୍ରୋଥ ସୋର୍ସ ମଲ୍ଟିପ୍ଲାଏ କରିବା ତାହେଲେ 1 କୋଟି ନିଶ୍ଚୟ ହେଇପାରିବ ସାଙ୍ଗମାନେ। ପଞ୍ଚମରେ ଆମେ ଶିଖିବା ନେଟୱାର୍କିଂ ଏଣ୍ଡ ମେଣ୍ଟରସିପ୍। ଏକା ଗ୍ରୋଥ କିନ୍ତୁ ସ୍ଲୋ ହୋଇଥାଏ। ସଠିକ ନେଟୱାର୍କ ଏଣ୍ଡ ମେଣ୍ଟର ସହିତ ଆପଣ 10x ରେ ଫାଷ୍ଟ ଗ୍ରୋଥ କରିପାରିବେ। କିନ୍ତୁ ସାଙ୍ଗମାନେ ନେଟୱାର୍କିଂ ଅପରଚ୍ୟୁନିଟି କୋଲାବୋରେସନ ପାର୍ଟନରସିପ ଦ୍ୱାରା ଖୋଲା ଯାଇଥାଏ। ମେଣ୍ଟର ସର୍ଟକଟ ସେମାନଙ୍କ ଏକ୍ସପିରିଏନ୍ସକୁ ଗାଇଡ କରନ୍ତି, ଯାହା ବର୍ଷ ଗୁଡ଼ିକୁ ବଞ୍ଚାଇ ଦେଇଥାଏ। ଉଦାହରଣ ସ୍ୱରୂପ କଟକର ଏକ ୟଙ୍ଗ ଟ୍ରେଡରକୁ ସିନିୟର ମେଣ୍ଟର ଗାଇଡ କଲେ ଗୋଟିଏ ବର୍ଷରେ 50 ଲକ୍ଷ ପ୍ରଫିଟ୍ କରିପାରିବ। ଗ୍ରୋଥ ମାଇଣ୍ଡ ସେଟ୍ର ଲୋକଙ୍କ ସହିତ ନିଜକୁ ସାରାଉଣ୍ଡେଡ୍ କରି ରଖିଦିଅନ୍ତି। ଚାଲନ୍ତୁ ଏକ ସତ୍ୟ କାହାଣୀ ଶୁଣିବା। ରାଜ ବୋଲି ଓଡ଼ିଶାରେ ଗୋଟିଏ ପିଲାଟିଏ ଥିଲା। ସେ ଏକ ସାଧାରଣ ଥିଲା। ମାସକୁ 25,000 ସାଲାରୀ ତାର। ପ୍ରଥମେ ସେ EMI, ରେଣ୍ଟ, ବିଲ୍ ସବୁ ବାନ୍ଧି ବାନ୍ଧି କିଛି ବି ସଞ୍ଚୟ କରିପାରୁନଥିଲା। କିନ୍ତୁ ସେ ଡିସାଇଡ୍ କଲା ଗୋଟିଏ ବର୍ଷ ମୋ ଲାଇଫକୁ ଚ୍ୟାଲେଞ୍ଜ କରିବ। ପ୍ରଥମ 3 ମାସରେ ଡିଜିଟାଲ ମାର୍କେଟିଂ ଶିଖିଲା। ପରବର୍ତ୍ତୀ 3 ମାସରେ ଫ୍ରିଲାନ୍ସିଂ ପ୍ରୋଜେକ୍ଟରେ 1 ଲକ୍ଷ ଟଙ୍କା ମାସକୁ ଇନକମ୍ କଲା। 6 ମନ୍ଥରେ ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ କଲା। 9 ମନ୍ଥରେ 50% ଷ୍ଟକରେ ସେ ଇନଭେଷ୍ଟ କଲା। 12 ମନ୍ଥରେ ଦେଖ ନେଟୱାର୍ଥ ତାର 1.2 କରୋଡ଼ ହେଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ସତ୍ୟରେ ମିଲେନାରିସ୍ ଡ୍ରିମ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, এই ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। କାରଣ ପରବର୍ତ୍ତୀ ଭିଡିଓରେ ମୁଁ ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମର ସିକ୍ରେଟ ସିଷ୍ଟମ ଟିଚ୍ କରିବି। ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଧନୀ ହେବା ପାଇଁ ଆକ୍ସନ ନେବାକୁ ପଡେ। ଗରିବ ହେବା ପାଇଁ ହେଲେ କେବଳ ଏକ୍ସକ୍ୟୁଜ କରି କରି ଜୀବନ ବିତିଯାଏ। ସେଥିପାଇଁ ଏକ୍ସକ୍ୟୁଜକୁ ବନ୍ଦ କରନ୍ତୁ, ପ୍ଲାନ୍ ଓ ଶିଖିବା ଓ ଆକ୍ସନ ନେବାକୁ ଆରମ୍ଭ କରନ୍ତୁ। ଆଗାମୀ 365 ଦିନରେ ନିଶ୍ଚୟ ଆପଣଙ୍କ ଜୀବନରେ ଚେଞ୍ଜେସ୍ ଆସିଯିବ। ସେଥିପାଇଁ କୁହାଯାଏ କିପ୍ ଲର୍ନିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।